ଜଣେ ଭକ୍ତ, ସେ ଲଡ଼ୁ ଗୋପାଳଙ୍କର ପ୍ରତ୍ୟେକ ଦିନ ସେବା କରୁଥିଲେ, କିନ୍ତୁ ତାଙ୍କର ଗୋଟେ କାମ ପଡ଼ିବାରୁ ତାଙ୍କୁ ବାହାରକୁ ଯିବାକୁ ପଡ଼ିଲା। ତ ସିଏ ଯାଇକି ତାଙ୍କ ପଡ଼ୋଶୀଙ୍କୁ କହିଲେ, ତୁମେ ମୋ ଲଡ଼ୁ ଗୋପାଳଙ୍କର ସେବା କରିବ? ତ ସେ ପଡ଼ୋଶୀ ଭୋଲି ଭାଲି ସାଙ୍ଗେ ସାଙ୍ଗେ ହଁ କରିଦେଲେ। ତ ସେ ଲଡ଼ୁ ଗୋପାଳଙ୍କୁ ନେଲେ ଏବଂ ପ୍ରତ୍ୟେକ ଦିନ ତାଙ୍କର ସେବା କଲେ, ଭୋଗ ଲଗେଇଲେ, ତାଙ୍କୁ ସିଙ୍ଗାର କଲେ। ସିଏ ଦେଖିଲେ ଯେ ଏତେବେଳକୁ ତ ଗୋଟେ ପିଲା ଛିଡ଼ା ହେଇକି ଚାଲିବା କଥା, କିନ୍ତୁ ଲଡ଼ୁ ଗୋପାଳଙ୍କର ଏପର୍ଯ୍ୟନ୍ତ ଗୋଡ଼ ବି ସିଧା ହେଇନି। ତ ସିଏ କ'ଣ କଲେ ନା, ସେ ଗୋଡ଼ରେ ସେ ତେଲ ମାଲିସ କରିବାକୁ ଲାଗିଲେ ସବୁଦିନ। ତାପରେ ବି ଦେଖିଲେ ଗୋଡ଼ ସିଧା ହେଇନି, ତ ତାଙ୍କ ମନ ବହୁତ ଦୁଃଖ ହେଲା। ତ ସେ କାନ୍ଦିକି ନ ଖାଇ ନ ପିଇ ସେ ଲଡ଼ୁ ଗୋପାଳଙ୍କ ପାଖରେ ବସି ରହିଲେ। କିନ୍ତୁ ଲଡ଼ୁ ଗୋପାଳ ତାହା ଦେଖି ଜମା ବି ସହିପାରିଲେନି। ସେ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ତାଙ୍କ ଗୋଡ଼ଟିକୁ ସିଧା କରିଦେଲେ। ତାଙ୍କର ଏହି ଲୀଳାରୁ ଆମକୁ ଗୋଟେ ଛୋଟ ଶିକ୍ଷାଟିଏ ମିଳୁଛି, ନିର୍ମଳ ଜନମନ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ତ ଯାହା ମନରେ କପଟ ଛଳ ଏବଂ ନିର୍ମଳ ନଥିବ, ତାଙ୍କ ପାଖକୁ ଭଗବାନ ଜମା ବି ଆକର୍ଷିତ ହେବ ନାହିଁ। ତ ସେଥିପାଇଁ ଭଗବାନଙ୍କୁ ଆକର୍ଷିତ କରିବାକୁ ହେଲେ ଆମ ମନ ସବୁବେଳେ ସଫା ରଖିବା ଦରକାର, ସଫା ମନରେ ଭଗବାନଙ୍କୁ ଡାକିବା ଦରକାର।